नमस्कार मंतव्य को स्वागत करुछु माधुरी दर्शक बंधु गोटे पटे मंकी पॉक्स भाइरस माड़ी चलीथिबा बळे अन्य पटे सतर्क रहिबा को राज्य गुडी को अलर्ट करा जाउछि। विशेषतः केरल रे जेतेबेले मंकी पॉक्स रो द्वितीय मामला सामना को आसीबा परे केंद्र सरकार को पक्षरु सतर्कतामूलक पदक्षेप निया कला तबे एही भय भितरे सामना को आसीछि सामाजिक बाष्यंतर अभियोग तापुणी केन्द्रापड़ारु केन्द्रापड़ा सदर थाना अंतर्गत मागुरकंड पाटणा मुंडा साही रे मंकी पॉक्स रा आतंक देखा दैछि। मुंडा साही को बाष्यंत करिछन्ते आखपाख अंचल रा लोके यातायात पाई रास्ता ठारु आरंभ करी दोकान बजार भी बंद रहिछि। फळरे ग्रामवासी को जीवन जीविका एक प्रकार ठप होइ जाइछि। एपरिकि मेडिसिन दोकान भी एमानक पाई बंद रहिछन्ते। तबे एने आमे आलोचना करबा आज आलोचना पाई आम सहित रहिछन्ते केन्द्रापड़ारु आम प्रतिनिधि सुशांत नायक आम सहित जोड़ी हे और सहित स्वास्थ्य विशेषज्ञ डॉक्टर सुनील कोटा आम सहित जोड़ी हे आलोचना करने प्रथम सुशांत आपण निकट को जीवाक चाहिए। सुशांत पूरा ये घटनाक्रम कौन रही टी कह तो निश्चित भाव माधुरी आजिका दुनिया रे जो विषय घटू अंधविश्वास घटू कि प्रशासन कि स्वास्थ्य विभाग पारिवा पणिया पर प्रश्न उठू ता केन्द्रापड़ा प्रायत चांचल्य खेली जाइए। जहाँ शुणुते जे 45 रु 50 परिवार प्रायत बासंद हो अच्छा ना से पिला स्कूल को जापार ना ट्यूबवेल पाक आसपारे से प्रायत दोकान बजार प्रायत अलग जो गोष्ठी रही गाँव रायत बारण करजीवन एक प्रकार अस्तव्यस्त हो पड़ी लोक मैंने खावा उपर प्रभाव पड़ी से दोकान को जापार राशन आनी पार ना विभिन्न प्रकार असुविधा हो जो अच्छा जो गाँ रही मागुरगंड पटना यदि अदिवासी किसी अच्छा आज्ञा मऊसा केते दिन हम ये किसी घटना उठी मंकी पक्स जो कोविड पाई कोरोना रोग बोली अच्छी बारण कर ये सब घटना तो आगे जो जो होता से भी तो आम कि असुविधा ना असुविधा हेतु कि ये जो पानी मऊसा गोटे कथा जदि जे गोटे परिवार को एमती किसी रोग आसला जहाँ कहते मंकी पक्स कहते कि आप जो कहते काले काचकुंडी होती है स्वास्थ्य सेवा आसला केन्द्रापड़ा विभिन्न डॉक्टर आसिले से डॉक्टर मैंने कौन मेडिसिन देले ना सेमती केवल देखिक पड़े कि मेडिसिन किसी देले आ कि लोक तो ना अवश्य से मैंने आसला कि पाखु कि आनी भी खाई यदि एवं बर्षा दिन प्रायत आप तो हईराण होती आम जहाँ देखु गोटे मात्र ट्यूबवेल से ट्यूबवेल को एत मात्र 400 रु अधिक लोक ये चलने को असुविधा होती रास्ता घाटे ना बर्षा दिन जब लक्ष्य करवा प्रायत रोग वैराग घटता है झाड़ा बांती होता है एवं जो आप रोग घटी गोटे ट्यूबवेल मात्र पा नौ से कादुआ पाने सेमती घाटी हो पा न ना तो खाईपर ना तेणु कर बाध्यतामूलक गोटा टेबल रे लाइन लगे पानी नहीं जाती गोटे कथा कहवा आजिका समाज रे जदि बासंद जन बासंद जदि गोटे सिस्टम देखा प्रायत लिभी आसला बेले एवं भी केन्द्रापड़ा रही लोक मैंने बासंद करपा बासंद कर रास्ता घाट में बासंद करपटे जीवन बोली बासंद कर तेज यह लोक मेरे विभिन्न प्रकार अशांतिर परेश सृष्टि तेज जदि आउ गोटे घटनाक्रम देखा जदि स्वास्थ्य विभाग यार तदारख करता यह लोक मूँ बुझाता जुड़ा कौन व्यापार रोग नुहे से सतर्क करता और मेडिसिन द्वारा भल हाँ चेस्टा करता लोक मैंने विभिन्न प्रकार उपकार पारे या जो स्वास्थ्य विभाग मूसा आसी आपड़ जो मेडिसिन देते तथा लोक मान कि से जो हाथ में रोग होता है प्रायत भल होनी लोक मानते अच्छी भल संपूर्ण तो भल है मेडिसिन खाइबार भी जो मलम दे डॉक्टर मलम भी लगे गाधे पाधे कि मलम लगे भी रोचार आगे जो कुंडे कांडे होता एवं टे कुा कुंडी आमती कि ना से गुड़ाक संपूर्ण भाव भल है जहाँ शुणुते
लोकों प्रतिक्रिया जे संपूर्ण भाव से जो हाथ में मंकीपक्स टाइप जो होता सब संपूर्ण भाव भल होनी जो लोक अशांति रही आप देखुए गोटे मात्र ट्यूबवेल के लोक चलप्रचल करी गोटे ट्यूबवेल को बासंद कराए कि लोक बहुत प्रकार नाना असुविधा भोगे तेज एति कौन प्रकार सरकार कि प्रशासन कौन प्रकार दृष्टिगोचर होना तथा लोक मैंने देखुं धाड़ी लगे पा नौ जो पर पसंद होता से पसंद करते ट्यूबवेल पा नहीं दूर को दौले और राशन सामग्री सब जी गोटे कथा कह दुईट दुकान मात्र ये बस्ती से दुईट दुकान टोटाली बंद होता जहाँपाई प्रायत लोक मैंने चाउल ठार आरम कर संपूर्ण भाव सब जिन किसी किणी पार ना प्रायत उपवास रोते तेज सुशांत दिन हमारे बासंद कर निश्चित भाव प्रायत जदि देखा गाँव में जो डेथ केस होता प्रायत युवक जन बैंगलोर आठ डेथ होता तापर पर बासंद करता प्रायत 20-25 दिन हम तुम बासंद कर गाँव रखी थे प्रायत लोकलोचन को आसी पड़ा गणमाध्यम खबर प्रकाश पाइला प्रायत लोकलोचन को आ जनकर्मी मैंने स्वास्थ्यकर्मी को आम विभिन्न प्रकार जोजोग करूँ और से यहाँ प्रति माधुरी प्रायत गुरुत्व देना जो भाव से कौन काछु कुंडिया आपे भल हो मानसिकता भी से भाई कहीं लोक मैंने अतर्कित अच्छा से डरुंत काले कोरोना हो मंकी बक्स होती स्वास्थ्य विभाग पक्ष कौन प्रकार चेष्टा देखा जाने प्रकार गुरुत्व देना कहीं प्रायत सहर ठू अल्प बाट हेले मुंडा साहि बस्ती कौन जोजोग विच्छिन्न एरिया रास्ता घाटे ना से बोधे सरकार स्तर में कौन प्रकार प्रशासन हो कि स्वास्थ्य विभाग हो पहुंचा को प्रकार आग्रह प्रकाश कर ओके फेर भी सुशांत आपको निकट को किंतु वर्तमान आम सहित स्वास्थ्य विशेषज्ञ डॉक्टर सुनील कोटा आम सहित जोड़ रही डॉक्टर सुनील कोटा आपको स्वागत करुँ आलोचना को ये जो मंकी पक्स आतंक देखाई आम देखी राज्य बाहर देखा मिलू कि केन्द्रापड़ा सामान्य गोटे लोक बैंगलोर फेर पेट जंत्रणा है परवर्त समय देह सारा शरीर में काछ कुंडिया भाई ये फली जावा मृत्युवरण होगा परवर्त समय स्त्री पर समस्त को यह रोग व्यापार प्रकृत ये रोग देखु बर्तमान जेहेतु नाना गणमाध्यम मंकी पक्स नहीं आलोचना चली निश्चित रूपे से ही प्रांतर लोक मन में गोटे सन्देह रहा स्वाभाविक जे खाली से ही परिवार मंकी पक्स ही ना तो कि गोटे कथा जान दरकार जे मंकी पक्स कमन नुहे अन्न्य भी किसी एमती वायरस इमेज रही है आप देखु मंकी पक्स भी जो से ही फैमिली रु किसी रही चिकेन पक्स तथा मिजिल जो थे भी अनुरूप चित्र सामना को आंतु जेहेतु बर्तमान लोक मन में मंकी पक्स रही सर्वप्रथम सामना को आसमें भयाक्रांत हमारे किसी कारण ना कि अन्य मानक व्यापी जीव बोली कितु किसी सिमिलारिटी जेहेतु रही आमको परीक्षा निरीक्षा निश्चित रूप करा पड़ो से जो लोके बैंगलोर में कौ लोक संस्पर्श से आसते सरकार तत्पर हुई कमी सर्भेलांस करेंगे से ध्यान देवा दरकार कि बर्तमान समय मंकी पक्स विवेचित करवा सठ हम ना तार से सैंपल को आम जो बारंबार कही आरटीपीसीआर जो पॉलीमरेज चेन रिएक्शन टेस्ट कला पर ही आम दृढ़तार सह कही यहाँ कौ वायरस लक्षण की देखा दे आज्ञा डॉक्टर सुनील कोटा आपण जो कथा कहते मुख्यतः ये जो जने रही पर मृत्यु हैला एभली रोग देखा मिलला और मृत्यु होगापर पर जो मैंने भी थे बापा माँ स्त्री भौणी समस्त पाखे ये गोटे जिनस देखा मिलला और शरीर में कुंडई होगा परवर्त समय फली जावा ये जो रोग विशेषत भाव ये रोग कौन कहीं गाँ लोके जो मैंने रही बर्तमान बासंद कर सारे प्रकृत ये रोग कौन देखु बर्तमान सठिक भाव कह ठीक हम ना कहीं रोगी को परीक्षण करा दरकार सबुठ इंपोर्टेंट कथा हूँ अधिकांशतः वायरस जनित रोगर लक्षण प्रायतः सामान रही है जो फैमिली रही ऑर्थोपॉक्स वायरस गोटा जोड़ा कह जाए मानने सेंट्रीफ्यूगल अकरेन्स ऑफ डिजीज मैं तर्थ कौन प्रथम कर चेहर अथवा मध्य भाग में देखा दिए परवर्त समय अन्न्य मानने जो जगह रही रैश हवा मानने परवर्त समय गोटे फोटका अथवा ब्लेड हवा देखा दे विशेषकर आम जो कही था यार डिफरेंशियल डायग्नोसिस चिकेन पक्स तथा लेजर जोटा कि बहुत कमन कारण देखु यही जो मंकी पक्स व्यापार एत साधारण नुहे आम जब ये मंकी पक्स व्यापार विषय जब आलोचना करवा प्रथम तो कारण हूँ यहाँ को जूनोसीस कह जाए अथवा जहाँकि पशु मान मनुष्य शरीर को प्रवेश करता है प्रथम कथा हूँ जो जो प्रथम कर आफ्रिकार देखाला से देख लोके पशु शिकार करगला बेले शिकार कर मांस खाऊ अथवा
ପଶୁର କିଛି ରହିଥିବା ସିକ୍ରେସନ ମାନେ ନିର୍ଗତ ହେଉଥିବା କିଛି ଜଳୀୟ ଅଂଶ ସଂସ୍ପର୍ଶରେ ଆସୁଛନ୍ତି ଅଥବା ରକ୍ତରେ ସଂସ୍ପର୍ଶରେ ଆସୁଛନ୍ତି। ତାହା ଛଡ଼ା ବର୍ତ୍ତମାନ ମନୁଷ୍ୟ ଠାରୁ ମନୁଷ୍ୟକୁ ବ୍ୟାପିବାର ତିନୋଟି ପନ୍ଥା ରହିଛି। ଗୋଟେ ହେଉଛି ଆମର ରକ୍ତ, ଦ୍ୱିତୀୟତଃ ଶରୀରରୁ ନିର୍ଗତ ହେଉଥିବା ଅନ୍ୟ କିଛି ଜଳୀୟ ଅଂଶ ଯଥା ଆପଣ ପୂଜ ହଉ କିମ୍ବା ଝାଳ ହଉ। ତା ଛଡ଼ା ହେଉଛି ରେସ୍ପିରେଟରି ସିଚୁଏସନ ମାନେ ଆମର ଶ୍ୱାସରେ ଶ୍ୱାସ ପ୍ରକ୍ରିୟାରେ ନିର୍ଗତ ହେଉଥିବା ଜଳୀୟ ଅଂଶ ଯୋଗୁଁ। ତେଣୁ ପ୍ରଥମ କରି ଆମେ ଦେଖିବା ଦରକାର, ଯୋଉ ପ୍ରଥମ ବ୍ୟକ୍ତିଟି କେନ୍ଦ୍ରାପଡ଼ା ଫେରିଲେ ଯିଏକି ମୃତ୍ୟୁବରଣ କଲେ ଯୋଉ ବାଙ୍ଗାଲୋର ଆସିଛନ୍ତି, ସେ ସଂସ୍ପର୍ଶରେ ଆସିବା ଲୋକମାନଙ୍କ ଠାରେ କିଛି ମଙ୍କିପକ୍ ଦେଖାଦେଇ ଅଛି କି? ଏଇଟା କାରଣ ଡାଇରେକ୍ଟଲି ଏମିତି ଉତ୍ପତ୍ତି ହୁଏ ନାହିଁ। ତାହା ଛଡ଼ା ବର୍ତ୍ତମାନ ସମୟରେ ଆମେ କରୋନା ଭାଇରସ ବିଷୟରେ ବହୁ ମାତ୍ରାରେ ଆଲୋଚନା କରୁଛେ, କିନ୍ତୁ କରୋନା ଯେମିତି ବହୁ ଖୁବ୍ କମ୍ ସମୟରେ ଜଣଙ୍କ ଠାରୁ ଅନ୍ୟକୁ ବ୍ୟାପିଥାଏ, ମଙ୍କିପକ୍ ଜଣଙ୍କ ଠାରୁ ଅନ୍ୟକୁ ବ୍ୟାପିବାକୁ ହେଲେ ସେହି ଦୁଇ ଜଣ ଲୋକ ବହୁ ସମୟ ଧରି କ୍ଲୋଜ୍ କଣ୍ଟାକ୍ଟରେ ରହିବା ଦରକାର। ତେଣୁ ମାନେ ଡାଇରେକ୍ଟଲି ଏଇଟାକୁ ମଙ୍କିପକ୍ସ କହିବାଟା ବିଲକୁଲ ଠିକ ହବ ନାହିଁ। ମୁଁ ଭାବୁଛି ନିଶ୍ଚୟ ରୂପେ ଆପଣଙ୍କର ରିପୋର୍ଟ ଦେଖିଲା ପରେ ବି ସରକାର ତତ୍ପରତା ଦେଖେଇବେ ଏବଂ ସେଇଠି ଗୋଟେ ହେଲ୍ଥ ଟିମ୍ ମଧ୍ୟ ଯିବ, ଯେତେବେଳେ କି ସେମାନଙ୍କର ଆକ୍ଚୁଆଲି ସେ ଯୋଉ ସିକ୍ରେସନ ହଉ, ତା ଛଡ଼ା ଚର୍ମରୁ ଖସି ଯାଉଥିବା ଯୋଉ ସ୍କ୍ୟାବ୍ ବୋଲି କୁହାଯାଏ, ସ୍କ୍ୟାବ୍ ର ପରୀକ୍ଷଣ ହଉ, ଏହା କରିବା ଦ୍ୱାରା ହିଁ ଜାଣିପାରିବେ ଏଇଟା ଏକ୍ଜାକ୍ଟଲି କୋଉ ଭାଇରସ ବୋଲି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏଇ ଭାଇରସ ର ମୁଁ କହିବାକୁ ଚାହିଁବି ଯେ ଦୁଇ ପ୍ରକାର ପ୍ଲେଡ୍ ରହିଛି, ଗୋଟେ ୱେଷ୍ଟ ଆଫ୍ରିକାନ ମାନେ ପଶ୍ଚିମ ଆଫ୍ରିକାର ଷ୍ଟ୍ରେନ୍, ଆଉ ଗୋଟେ ହେଉଛି କଙ୍ଗୋ ଅଥବା ସେଣ୍ଟ୍ରାଲ ଆଫ୍ରିକାର ଷ୍ଟ୍ରେନ୍। ଏହି ଦୁଇଟି ଷ୍ଟ୍ରେନ୍ ଭିତରୁ ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍ ର ମୃତ୍ୟୁବରଣ କରିବା ସମ୍ଭାବନା ମଧ୍ୟ ବହୁତ କମ୍, କିନ୍ତୁ ରୋଗ ଯେହେତୁ ସମ୍ପୂର୍ଣ୍ଣ ରୂପେ ନିବାରଣ ହେବା ପାଇଁ 2-4 ସପ୍ତାହ ଲାଗେ, ସେଥିପାଇଁ ଆମେ କହିଥାଉ ରୋଗୀଙ୍କୁ ଆପଣ ନିଶ୍ଚୟ ରୂପେ ସଂଗ୍ରହ କରି ରଖନ୍ତୁ। କିନ୍ତୁ ଏଇ କ୍ଷେତ୍ରରେ ଦେଖନ୍ତୁ ଖୁବ୍ କମ୍ ସମୟରେ ସେ ଚାଲିଗଲେ, ତେଣୁ ଅନ୍ୟ କିଛି କମ୍ପ୍ଲିକେସନ ହେଇଛି, କାରଣ ଯେମିତି ମଙ୍କି ପକ୍ସ ହଉ, ଚିକେନ୍ ପକ୍ସ ହଉ, ଅଥବା ମିଜିଲ୍ସରେ ଆମର ଯୋଉ କହିଥାଉ ମାନେ ଆମର ଫୁସ୍ଫୁସ୍ ଆକ୍ରାନ୍ତ ହୋଇ ନିମୋନିଆ ହୋଇପାରେ, ମସ୍ତିଷ୍କ ଆଫେକ୍ଟ ହେଇ ଏନ୍‌କେଫାଲାଇଟିସ୍ ହୋଇପାରେ, ସାରା ରକ୍ତରେ ଇନଫେକ୍ସନ ହେଇ ସେପ୍ସିସ୍ ହୋଇପାରେ, ଆମେ କହିଥାଉ ତା ଛଡ଼ା ଆଖିରେ ମଧ୍ୟ ଇନଫେକ୍ସନ ହୋଇପାରେ। ତେଣୁ ନାନା କ୍ଲିନିକାଲ ଫିଚର ଦେଖି ଏହାକୁ ଚିହ୍ନଟ କରାଯାଏ, ଗୋଟିଏ ମାତ୍ର ଲକ୍ଷଣ ଦେଖି ଆମେ ଏହାକୁ ମଙ୍କି ପକ୍ସ ବୋଲି ବିବେଚିତ କରିବା ବିଲକୁଲ ଉଚିତ ହେବ ନାହିଁ। ଲୋକମାନଙ୍କୁ ନିଶ୍ଚୟ ରୂପେ ଆମେ ବି ଅପିଲ କରିବା ଯେ ଭୟଭୀତ ହୁଅନ୍ତୁ ନାହିଁ, ସରକାର ନିଶ୍ଚୟ ରୂପେ ଆପଣଙ୍କ ପାଖରେ ପହଞ୍ଚିବେ, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ପହଞ୍ଚିବେ, ଏବଂ ସଠିକ ପରୀକ୍ଷଣ ଦ୍ୱାରା ଆମେ ଏକ୍ଜାକ୍ଟଲି କହିପାରିବା ଯେ ଏଇଟା କୋଉ ଭାଇରସ ଜନିତ ରୋଗ ଥିଲେ। ଆଜ୍ଞା, ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ଭୟଭୀତ ହୁଅନ୍ତୁ ନାହିଁ, ଆପଣଙ୍କ ଗାଁରେ ଯାଇ ଡାକ୍ତରୀ ଟିମ୍ ଯାଇ ପହଞ୍ଚିବେ, ଏ ଆଶା ଆମେ ରଖୁଛୁ। ମଙ୍କି ପକ୍ସ ଯେତେବେଳେ କୁହାଯାଉଛି, କିନ୍ତୁ ତାହା କ'ଣ ରୋଗ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିବ, ଇଏ ହେଉଛି ଡାକ୍ତରଙ୍କର ମତାମତ ରହୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ପ୍ରଜ୍ଞାନ ରାଉତରାୟ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ବ୍ୟକ୍ତି ବା ଜଣେ ବ୍ୟକ୍ତି କେନ୍ଦ୍ରାପଡ଼ାରେ ଯିଏ ଥିଲେ, ସେ ବାଙ୍ଗାଲୋରରୁ ଫେରିବା ପରେ ଘରକୁ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଶରୀରର ଚାରିଆଡ଼େ କୁଣ୍ଡେଇ ହେଲା, ଫଳିଗଲା। ତା ପରବର୍ତ୍ତୀ ସମୟରେ ତାଙ୍କ ଘରର ଯେଉଁମାନେ ବି ପରିବାର ସଦସ୍ୟ ରହିଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କର ବାପା ମା, ସମସ୍ତଙ୍କ ଶରୀରରେ ଏଭଳି ଫଳିଯିବା କଥା ଚାରିଆଡ଼େ ବ୍ୟାପିଗଲା। ପରବର୍ତ୍ତୀ ସମୟରେ ସେ ଗାଁକୁ ପୁରା ବାସନ୍ଦ କରିଦେଲେ। ମୁଖ୍ୟତଃ ଇଏ କେଉଁ ପ୍ରକାରର ରୋଗ ହୋଇଥିବ, ପେଟ ଯନ୍ତ୍ରଣା ହେଲା ଏବଂ ପରବର୍ତ୍ତୀ ସମୟରେ କାଛୁ କୁଣ୍ଡିଆ ଭଳି ପୁରା ଫଳିଯିବା ଶରୀରରେ? ୟାକୁ ବ୍ରଡ଼ଲି ଧର କହିବା ଭାଇରାଲ ଏକ୍ଜାନ୍ଥେମାଟସ୍ ଫିଭର କହିପାରିବା। ଆପଣଙ୍କ ଯେହେତୁ ତାକୁ ବହୁତ ରାପିଡ଼ଲି ସ୍ପ୍ରେଡ୍ କରିଛି, ଏଇଟା ଚିକେନ୍ ପକ୍ସ ବି ହେଇପାରେ କି ଅନ୍ୟ କିଛି ଗୋଟେ ଭାଇରାଲ ଏକ୍ଜାନ୍ଥିମାଟସ୍ ଫିଭର ବି ହେଇପାରେ, ହେଲା। ମଙ୍କି ପକ୍ସ ହବା ଚାନ୍ସ ବହୁତ କମ୍, କିନ୍ତୁ ଯୋଉ ରାପିଡ଼ଲି ସ୍ପ୍ରେଡ୍ କରିଛି, ଚିକେନ୍ ପକ୍ସ ହେଇପାରେ, ମିଜିଲ୍ସ ହେଇପାରେ, ଏମିତି ପ୍ରକାର କିଛି ଭାଇରାଲ ଏକ୍ଜାନ୍ଥିମାଟସ୍ କରିପାରେ। ଯେହେତୁ ତାଙ୍କର ମୃତ୍ୟୁବରଣ କଲା ଭିତରେ, ତ ନିହାତି ତାଙ୍କର କ'ଣ ଗୋଟେ କୋମୋରବିଡ୍ ଥିବ, କାହିଁକି ଆପଣ ତାପରେ ଦେଖିବେ ଗାଁରେ ବହୁତ ଲୋକଙ୍କୁ ହେଇଛି ଆଉ କାହାର କିଛି ବେଶୀ ଅସୁବିଧା ହେଇନି, ତାଙ୍କର କ'ଣ ଗୋଟେ କୋମୋରବିଡ୍, କ'ଣ ଗୋଟେ ଇମ୍ୟୁନୋ କମ୍ପ୍ରୋମାଇଜ୍ ଷ୍ଟେଟ୍ ଥିବ ବୋଲି ତାଙ୍କର ମୃତ୍ୟୁବରଣ ହେଲା। କିନ୍ତୁ ଯୋଉ ପ୍ରକାର ଡେସ୍କ୍ରାଇବ୍ ହେଇଛି, ଯୋଉ ପ୍ରକାର ରାସେସ୍ ଆମେ ଦେଖୁଛୁ, ବହୁତ ଚାନ୍ସ ଅଛି ଏଇଟା ମିଜିଲ୍ସ କିମ୍ବା ଆଉ ଗୋଟେ ପ୍ରକାର ଭାଇରାଲ ଏକ୍ଜାନ୍ଥିମାଟସ୍ ଫିଭର ହେବାର, ଯୋଉଟାକି ରାପିଡ଼ଲି ସ୍ପ୍ରେଡ୍ କରିଛି। ବ୍ୟସ୍ତ ହୁଅନ୍ତୁନି, 6-7 ଦିନ ଭିତରେ ଏଗୁଡ଼ା ବି ବିଦ୍ରୋହ ହେଇଯିବ, ଏ ରାସେସ୍ ବି କମିଯିବ। ଆଜ୍ଞା, କିନ୍ତୁ ଏହାର ପ୍ରତିକାର କେମିତି କରାଯିବ? ପ୍ରତିକାର ବହୁତ ଇମ୍ପୋର୍ଟାଣ୍ଟ ହେଲା, ଯେମିତି ଯେକୌଣସି ଭାଇରାଲ ଫିଭରରେ ମେଜର ବି ଆମର ସଲ୍ୟୁସନ ହେଲା ରେଷ୍ଟ, ଆଡିକ୍ୱେଟ ହାଇଡ୍ରେସନ, ଧର ହାଇ ଗ୍ରେଡ୍ ଫିଭର ଆସିଲା ଜ୍ୱର କମେଇବା ଉଚିତ, ପୌଷ୍ଟିକ ଖାଇବା ଉଚିତ, ଆଉ ସେଇ ସମୟରେ ଆମର ଇମ୍ୟୁନିଟି କମିଯାଏ, ତ ଆହୁରି ଯୋଉ ପେଟ କାଟିଲା, ପେଟ ଇନଫେକ୍ସନ, ଛାତି ଇନଫେକ୍ସନ ହୁଏ, ତ ସେ ଯୋଗେ ପାଣି ଫୁଟେଇକି ଖାଇବେ, ଗରମ ଖାଇବା ଖାଇବେ, ଖୋଲା ଆକାଶରେ ଖରା ତଳେ ଅଧଘଣ୍ଟା ଖଣ୍ଡେ ବସିବେ, ନିଜର ଯତ୍ନ ନେବେ, ରାତିରେ 8 ଘଣ୍ଟା ଶୋଇବେ, ଆଉ ଯେତେ ରେଷ୍ଟ ହେବେ ସେତେ ଏ ଭିତରେ ଏଇଟା ରିକଭର କରିଯିବ।
ଆଜ୍ଞା, ଖୁବ୍ ଶୀଘ୍ର ରିକଭର ହୋଇଯିବ ଏବଂ ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଡକ୍ଟର ରାଉତରାୟ ଆପଣ କ'ଣ କହିବେ ଯେଉଁମାନଙ୍କୁ ଏଭଳି ଭୟଭୀତ ରହିଛନ୍ତି? ଆଉ ଗୋଟିଏ ସବୁଠୁ ବଡ଼ କଥା ଆସୁଛି ଯେ ଲୋକେ ସ୍ପ୍ରେଡ୍ କରିଦେଲେ ଯେ ଇଏ ହେଉଛି ମଙ୍କି ପକ୍ସ, ଯେତେବେଳେ କି ଦେଶରେ ଦେଖିବାକୁ ମିଳୁଛି ମଙ୍କି ପକ୍ସ କଥା ସାମ୍ନାକୁ ଆସୁଛି, କିନ୍ତୁ ଆମ ଓଡ଼ିଶାରେ ଇଏ ପୁରାପୁରି ଲୋକେ ସମସ୍ତେ ପ୍ରଚାର ପ୍ରସାର କରିଦେଲେ ଯେ ଇଏ ହେଉଛି ମଙ୍କି ପକ୍ସ, ଯେଉଁଥିପାଇଁ କି ଏ ଗାଁରେ ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ବାସନ୍ଦ କରାଯାଇଛି, ଯେହେତୁ ଲୋକଙ୍କ ମନରେ ଭୟ ରହିଛି, ଏ ଭୟକୁ ଆମେ କେମିତି ଦୂରେଇବା, କ'ଣ ପରାମର୍ଶ ଦେବାର ଆବଶ୍ୟକତା ରହିଛି? ପରାମର୍ଶ ହେବ କି ଯଥାଶୀଘ୍ର ଆମ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କି ଆମ ଲୋକଙ୍କ ଭିତରୁ ତାକୁ ଯାଇକି ସେଠି ଲୋକଙ୍କୁ ପରୀକ୍ଷା ନିରୀକ୍ଷା କରିକି ତାକୁ ମଙ୍କି ପକ୍ସ ଫ୍ରି ଜୋନ୍ ଡିକ୍ଲେୟାର କରିବା। ତ ଲୋକଙ୍କ ଭୟ ହେବା ଅଜ୍ଞାନ ଯୋଗୁଁ, ଯେହେତୁ ନଲେଜ୍ ନାହିଁ, ଇଗ୍ନୋରାନ୍ସ ଅଛି ବୋଲିକି ଆମେ ଏଇଟା ଭୟଭୀତ ହେଉଛି। ତାର ସଲ୍ୟୁସନ୍ କରିଦେବା, ସଲ୍ୟୁସନ୍ ନଲେଜ୍। ତ ସେଇ ଜାଗାରେ ଯୋଉଠି ଗାଁ ଲୋକଙ୍କୁ ବାସିନ୍ଦା କରିଦେଉଛନ୍ତି, ସେଠି ଯାଇକି ଆମର ହେଲ୍ଥ କେୟାର ଫାସିଲିଟି ହଉ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, NGO ହଉ, ସମସ୍ତେ ଯାଇକି ତାଙ୍କୁ ଏକ୍ସାମିନ୍ କରିବେ। ମଙ୍କି ପକ୍ସ ଥିଲେ କହିବେ, ନଥିଲେ କହିବେ ନାଇଁ ଏଇଟା ମଙ୍କି ପକ୍ସ ନୁହେଁ, ଏଇଟା ଅନ୍ୟ ଗୋଟେ ଭାଇରାଲ ଏକ୍ଜାମିନେସନ ଫେଭର, ଏଇଟା 7 ଦିନରେ ଠିକ୍ ହେବ। ତ ସେଇଟା ବଡ଼ ପାଟିରେ ଆମେ ଡିକ୍ଲେୟାର କରିବା, ଗାଁ ସଭା ସମିତିରେ ସେଇଟା ଡିସ୍କସ୍ କରିବା, ତାହେଲେ ସେଠି ଶେଷ ହେଇଯିବ। ତ ଇଗ୍ନୋରାନ୍ସର ଗୋଟିଏ ସଲ୍ୟୁସନ୍ ହେଲା ନଲେଜ୍। ତ ନଲେଜ୍କୁ ଆମକୁ କେମିତି ସ୍ପ୍ରେଡ୍ କରିବା, କେତେ ଜଲ୍ଦି ସ୍ପ୍ରେଡ୍ କରିବା, ତାର ଉପରେ ଡିପେଣ୍ଡ କରେ ଆମେ କେମିତି ଲୋକଙ୍କ ଭିତରେ ଭୟ ଦୂର କରିବା। ଆଜ୍ଞା ଡକ୍ଟର ରାଉତରାୟ, ଆପଣ ଯୋଡ଼ି ରହିଥାନ୍ତୁ, ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ଲଗାତାର ଭାବେ ଆମ ରିପୋର୍ଟର ମଧ୍ୟ ସୁଶାନ୍ତ ନାୟକ ଆମ ସହିତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ସୁଶାନ୍ତ, ଯଦିଓ ସେଠାରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ମେଡିସିନ୍ ଦେଇଛନ୍ତି ସେମାନଙ୍କୁ, କିନ୍ତୁ କେଉଁଠି ନା କେଉଁଠି ସଚେତନତାର ଅଭାବ ରହିଗଲା କି, ଯେଉଁଥିପାଇଁ କି ଏଭଳି ପ୍ରଚାର ପ୍ରସାର ହେଲା ଏବଂ ବାସନ୍ଦ ସେମାନଙ୍କୁ କରାଗଲା ଏବଂ ସେ ପରିବାରକୁ, ସେ ସାହିର ଲୋକଙ୍କୁ ବାସନ୍ଦ କରାଗଲା, ସେମାନଙ୍କ ପାଖରେ ରାସନ ପହଞ୍ଚିପାରୁ ନାହିଁ, ମେଡିସିନ୍ ସେମାନଙ୍କ ପାଖରେ ଇଭିନ୍ ମଧ୍ୟ ପହଞ୍ଚିପାରୁନଥିବା ଖବର ଆସିଲା? ବିଲକୁଲ ମାଧୁରୀ, ଯଦି ଦେଖିବା ଯେ ମୁଣ୍ଡା ସାହିର ପ୍ରାୟତଃ ଯଦି ଗୋଟିଏ ମାତ୍ର ଯୁବକ ବାଙ୍ଗାଲୋରରେ କାମ କରୁଥିଲେ, ବାଙ୍ଗାଲୋର ଆସିଲେ, ପ୍ରାୟତଃ ଅନୁନ୍ନତ ଏରିଆ, ପ୍ରାୟତଃ ଶିକ୍ଷା ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ସେଥିପାଇଁ ଲୋକମାନେ ସଚେତନ ଅଭାବ ଅଛି, ତାଙ୍କ ପାଖରେ ସଚେତନତା ଅଭାବ ଅଛି। ତେଣୁ ସେଥିପାଇଁ ଲୋକମାନଙ୍କର ଯଦି ଜଣେ କିଏ କହିଦେଲା ଯେ ଏଠି ମଙ୍କି ପକ୍ସ ହେଇଛି, ପ୍ରାୟତଃ ସେ କଥାଟା ପ୍ରାୟତଃ ସମସ୍ତଙ୍କ ପାଖରେ ସ୍ପ୍ରେଡ୍ କରିଗଲା, ଯେଉଁଥିପାଇଁ ଲୋକମାନେ ଭୟଭୀତ ହୋଇଗଲେ ଏବଂ ପ୍ରାୟତଃ ସେମାନଙ୍କୁ ଅଲଗା ଗାଁ ଲୋକ ପ୍ରାୟତଃ ବନ୍ଦ କରିଦେଲେ, ରାସ୍ତାଘାଟ ବନ୍ଦ, ସ୍କୁଲ ବନ୍ଦ କରିଦେଲେ ଏବଂ ରାସନ ବନ୍ଦ କରିଦେଲେ। କିନ୍ତୁ ସେମାନଙ୍କୁ ବୁଝେଇବା ସୁଝେଇବା ପ୍ରାୟତଃ ସରକାରର କର୍ତ୍ତବ୍ୟ, ପ୍ରଶାସନ କର୍ତ୍ତବ୍ୟ, ଯେଉଁଥିରେ କି ଅବହେଳା ଦେଖାଦେଇଛି। ଯଦି ଆମେ ପରେ ମଧ୍ୟ ପ୍ରତିଜ୍ଞା ନେଇଥିଲୁ ଯେ ଏପଟ ଏ ଅଞ୍ଚଳର ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜେ ଅଛନ୍ତି, ସେ ମଧ୍ୟ ତାଙ୍କ ପାଖରୁ ଯାହା ଶୁଣିବାକୁ ପାଇଥିଲୁ, ସେ ମଧ୍ୟ ଭୟଭୀତ କରୁଛନ୍ତି ଏଠିକି ଆସିବା ପାଇଁ, କାରଣ କାଳେ ହେଇଥିବ ମଙ୍କି ପକ୍ସ ସେ ମଧ୍ୟ ରଖୁଛନ୍ତି, ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଏ ଗାଁକୁ ଆସିବେ, ବୁଝାସୁଝା କରିବେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ଜଣେ ଯଦି ଜନପ୍ରତିନିଧି ହୋଇକିନା, ଯଦି ଜନପ୍ରତିନିଧି ହୋଇ ପ୍ରାୟ ଏଠିକି ନ ଆସି ଲୋକମାନଙ୍କୁ ନ ବୁଝେଇବେ, ତାହେଲେ ଏହା କାହାର କର୍ତ୍ତବ୍ୟ? ଯଦି ଯାହା ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞ ବି କହୁଥିଲେ ମାଧୁରୀ, ଯେ ଯଦି ଏଠି ମଙ୍କି ପକ୍ସ ନୁହଁ, ହୁଏତ ଚିକେନ୍ ପକ୍ସ ହୋଇଥିବ କି ଅଲଗା କୌଣସି ପ୍ରକାର ରୋଗ ହୋଇଥିବ, ତେବେ ତାହା ମଧ୍ୟ ସ୍ୱାଭାବିକ, କାହିଁକିନା ଦେଖୁଥିବେ ଯେଉଁଭଳି 42 ପରିବାର ଯିଏ ଅଛନ୍ତି, 400ରୁ ଅଧିକା ଲୋକ ପ୍ରାୟତଃ ଏଇ ଗୋଟେ ନାଳ ଉପରେ ନିର୍ଭର କରନ୍ତି, ଯଦି ଶୁଦ୍ଧିକ୍ରିୟା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ଏଇ ନାଳ ଉପରେ ପ୍ରାୟତଃ ନିର୍ଭର କରିଥାନ୍ତି, ଏବଂ ପିଇବା ପାଣି ରୂପେ ଗୋଟେ ମାତ୍ର ଟ୍ୟୁବୱେଲ୍ ଅଛି, ସେ ପିଇବା ପାଣି ଉପରେ ଏଇ ଗୋଟେ ମାତ୍ର ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ପିଇବା ପାଣି ପାଖରେ ପ୍ରାୟ ଦେଖୁଥିବେ ନାଳ ନର୍ଦ୍ଦମା ଭଳି ବ୍ୟବସ୍ଥା ହୋଇଛି, ଯେଉଁଥିପାଇଁ କି ଭାଇରାଲ ଫେଭର, ଭାଇରାଲ ରୋଗ ମଧ୍ୟ କଷ୍ଟକର ନୁହେଁ। ତ ଆଉ ଜଣେ କିଛି ଅଛନ୍ତି ଲୋକ ଅଛନ୍ତି, ଆଦିବାସୀ ମୁଣ୍ଡାସାହି ଲୋକ ଅଛନ୍ତି, ଏବଂ ରାସ୍ତାଘାଟ ଦେଖୁଥିବେ ମଧ୍ୟ ପ୍ରାୟତଃ କଚ୍ଚା ରାସ୍ତା, ଏଠି ପ୍ରକାର କୌଣସି ପ୍ରକାର ଯେମିତି ବିକାଶ ଏଠି ପହଞ୍ଚି ପାରି ନାହିଁ। ଆଉ କିଛି ପ୍ରତିକ୍ରିୟା ନେବା ଭାଇ, କେତେ ଦିନ ହେବ ପ୍ରାୟତଃ ଏମିତି କିଛି ବନ୍ଦ ହେଇ ଆପଣ ଅଛନ୍ତି? 5 ଦିନ ଖଣ୍ଡେ ହେବ। ଆଚ୍ଛା, ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କୁ ଲୋକ କହିଲେ ଯେ ଏଠି କରୋନା ହେଇଛି, ମଙ୍କି ପକ୍ସ ହେଇଛି, ଆପଣ ମନରେ କେତେ ଭୟ ଥିଲା? ଆମ ମନରେ କିଛି ଭୟ ନୁହଁ, ଆମେ ତ ଜାଣିଲୁ ଭଲ ହୋଇଯାଇଛନ୍ତି, ଆମେ କାହିଁ ଭୟ କରିବୁ? ଡାକ୍ତର ଟିମ୍ ଆସିଥିଲେ, ଆପଣଙ୍କୁ ମେଡିସିନ୍ ଦେଇଥିଲେ, କିନ୍ତୁ ଡାକ୍ତର ଟିମ୍ଙ୍କର ପ୍ରାୟତଃ ରହୁଛି ବୁଝାସୁଝା କରିବାଟା, ଏ ରୋଗ ନୁହଁ, ସେ ରୋଗ ନୁହଁ, ଏବଂ ମେଡିସିନ୍ ଦେବା, ସେଥିରେ କିଛି ଅବହେଳା ହେଇନି? ଅବହେଳା ତ ହେଇନି, ଆଜି ବି ଆସିଥିଲେ, ଦେଖିକିନା ଗଲେ, ଫେର ମେଡିସିନ୍ ଦେଇକିନା ଗଲେ, ମେଡିସିନ୍ ଦେଲେ କେତେ ଲୋକ ତଥାପି ଭଲ ହେଲେଣି? ଭଲ ତ ପ୍ରାୟ ହେଇଗଲେ, 5-6 ଜଣ କେତେ ହେଇଥିଲା, ଜଣେ ପୁରା 2 ଜଣ ପୁରା ଭଲ ହେଇଥିଲେ, ତାଙ୍କ ବାପା ବି ଏଇଠି କେଉଁଠି ଥିଲା, ସିଏ ବି ପୁରା ପ୍ରାୟ ଭଲ ହେଇଯାଇଛନ୍ତି, ସେଇଠି ତାଙ୍କ ବାପା ଅଛନ୍ତି ନା ଓହୋ ସେଇଠି ଅଛନ୍ତି। ଶୁଣିଥିଲେ ଯେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ସେ ପ୍ରାୟତଃ କିଛି ଲୋକ ମାତ୍ରାରେ ଭଲ ହେଲେଣି ଡକ୍ଟରଙ୍କ ମେଡିସିନ୍ ଦ୍ୱାରା, ଏବଂ ଲୋକମାନଙ୍କର ମନରେ କିଭଳି ଭାବେ ଭୟ ବାତାବରଣ ଦୂରାଯାଇପାରିବ ଏବଂ ଲୋକମାନେ କିଭଳି ଏହାକୁ ଗୁରୁତ୍ୱ ସହିତ ନ ନେବେ, ତାହା ପ୍ରଶାସନ ଦାୟିତ୍ୱ ରହୁଛି, ମେଡିକାଲ ଟିମ୍ର ମଧ୍ୟ ଦାୟିତ୍ୱ ରହିଛି, ଏବଂ ସେମାନଙ୍କୁ ପ୍ରାୟତଃ ପ୍ରାଥମିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ସୁବିଧା ସୁଯୋଗ ଯୋଗାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଦାୟିତ୍ୱ ରହିଛି। କାହିଁକିନା ଯେଉଁ ଦେଖୁଥିବେ କେନ୍ଦ୍ରାପଡ଼ାର କୌଣସି ଏଇଟା ଉପାନ୍ତ ଅଞ୍ଚଳ ନୁହେଁ,
ପାଖ ଅଞ୍ଚଳ ହେଇ ମଧ୍ୟ ଏଠି ପ୍ରକାର ସବୁ ପ୍ରକାର ଅବ୍ୟବସ୍ଥା ରହୁଛି ଆପଣ ନାଳ ଦେଖୁଥିବେ ପ୍ରତ୍ୟେକ ବିଲକୁଲ ପ୍ରଶାସନ ପକ୍ଷରୁ କୌଣସି ଯତ୍ନବାନ କରିବାର ଆବଶ୍ୟକତା ରହିଥିଲା କାରଣ ଏଭଳି ଗୋଟିଏ ଗାଁର 400 ଯେତେବେଳେ କି 400 ସେଠାରେ ଲୋକ ବସବାସ କରୁଛନ୍ତି ସେମାନଙ୍କୁ ବାସନ୍ଦ କରିଦେବା ସେମାନଙ୍କୁ ରାସନ ପାଣି ଏଭଳି ସବୁ କିଛିରୁ ସେମାନଙ୍କୁ ବାସନ୍ଦ କରିବା ଇଏ ଗୋଟିଏ ବିଡ଼ମ୍ବନାର ବିଷୟ ଏଥିରେ ଫେରିବେ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ରହିଛନ୍ତି ଡକ୍ଟର ସୁନୀଲ କୋଟା ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି ଯେଉଁ କଥା ଆମ ରିପୋର୍ଟର ସେଠାରେ ଦେଖାଉଥିଲେ ଯେ ସେଠାକାର ଗୋଟିଏ ମାତ୍ର ନଳକୂପ ରହିଛି ଯେଉଁଥିରେ କି 400 ପରିବାର ସେ ଉପରେ ନିର୍ଭର କରୁଛନ୍ତି ଏବଂ ଯେମିତିକି ବାହାଘର କଥା କୁହାଯାଉ ବା ଶୁଦ୍ଧିକ୍ରିୟା କଥା କୁହାଯାଉ ସେଇ ଯେଉଁ ନାଳ ପାଣି ଯାଇଛି ସେ ନାଳ ପାଣି ଉପରେ ଲୋକେ ନିର୍ଭର କରୁଛନ୍ତି ଆଉ ଗୋଟିଏ କଥା ବର୍ଷା ଦିନରେ ମଧ୍ୟ ଆମେ ଦେଖିଥାଉ ଯେ ବର୍ଷା ଦିନରେ ଅଧିକ ରୋଗ ମଧ୍ୟ ଦେଖିବାକୁ ମିଳେ ପ୍ରକୃତରେ କାରଣ କ'ଣ ହୋଇଥାଇପାରେ ଏବଂ ଏଭଳି ରୋଗ ଦେଖାଯିବା ଲୋକଙ୍କୁ କେଉଁଠି ନା କେଉଁଠି ସଚେତନତା ହେବାର ମଧ୍ୟ ଆବଶ୍ୟକତା ଥିଲା ଓକେ ଫେର ବି ଆପଣଙ୍କ ନିକଟକୁ କିନ୍ତୁ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି ଡକ୍ଟର ପ୍ରଜ୍ଞା ରାଉତରାୟ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି ଡକ୍ଟର ରାଉତରାୟ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି ମୋ ସହଯୋଗୀ ଗ୍ରାଉଣ୍ଡ ଜିରୋରୁ ଯେଉଁ ଚିତ୍ର ଦେଖାଉଥିଲେ ଯେ ଗୋଟିଏ ନାଳ ବହିଯାଇଛି ସେହି ନାଳ ପାଣି ଉପରେ ଲୋକେ ନିର୍ଭର କରୁଛନ୍ତି ବିବାହ ଶୁଦ୍ଧି କାର୍ଯ୍ୟ ଏସବୁ ପାଇଁ ସେ ନାଳ ଉପରେ ହିଁ ସେମାନଙ୍କୁ ନିର୍ଭର କରିବାକୁ ପଡ଼ୁଛି ଆଉ ଏପରିକି ଗୋଟିଏ ନଳକୂପ ଅଛି 400 ଲୋକେ ତା ଉପରେ ନିର୍ଭର କରୁଛନ୍ତି ଆଉ ଗୋଟିଏ କଥା ଯେତେବେଳେ ବର୍ଷା ଦିନରେ ଅଧିକ ରୋଗ ମଧ୍ୟ ଦେଖିବାକୁ ମିଳେ ପ୍ରକୃତରେ ସେମାନଙ୍କୁ ସଚେତନତା କରାଇବାର ଆବଶ୍ୟକତା ରହିଛି ପ୍ରଶାସନିକ ପକ୍ଷରୁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ସେହି ଗାଁ ପ୍ରତି ବିଲକୁଲ ତ ଆମେ ନଳକୂପଟା ତା ଗୋଟେ ସେଫ୍ ୱାଟର କିନ୍ତୁ ନଳକୂପରେ କିଛି ଆଡଲ୍ଟ୍ରେସନ ହେଇଛି ନଳ ମିଛ ଅଛି ନା ନାହିଁ ସେଇଟା ମଝିରେ ପରୀକ୍ଷା କରିଦେଇ ପାରିବା ହଁ ସେ ନାଳ ଉପରେ ଯୋଉ ଡିପେଣ୍ଡେଣ୍ଟ କରିଛନ୍ତି ସେଇଟା ତ ଆପଣ ନଲେଜ ଉପରେ ଡିପେଣ୍ଡ କରେ ଯେ ଆପଣ କେମିତି କ'ଣ ସେ ନାଳ ପାଣିକୁ କୋଉଠି ୟୁଜ୍ କରିବେ କୋଉ ଜାଗାରେ ୟୁଜ୍ କରିବେ ତାର ପିଇବା ପର୍ପଜ ପାଇଁ ନଳକୂପ ଧର କରିଛନ୍ତି ଗାଁରେ ଧର 400 ଲୋକ ଅଛନ୍ତି ଗୋଟେ ନଳକୂପ ହଉନି ମେବି ଦୁଇଟା ନଳକୂପ ଖୋଲିପାରିବା ଅର୍ ଧର ନଳକୂପ ପାଣିରେ କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଗାଁରେ ନର୍ମାଲ ୱାଟର ପାଇପ୍ ୱାଟର ସପ୍ଲାଏ ବି ଆଣିପାରିବା ତ ଏଇଟାକୁ ଡିପେଣ୍ଡ କରେ ଆପଣଙ୍କର ଲୋକାଲ ଅଥରିଟି ଲୋକାଲ ସରପଞ୍ଚ ଲୋକାଲ ହେଲ୍ଥ ଅଥରିଟି ଓ ଲୋକାଲ ଆଡମିନିଷ୍ଟ୍ରେଟିଭ ପ୍ରୋସେସ ସେମାନେ କେମିତି ବୁଝେଇ ପାରିକି ଲୋକଙ୍କର ଯାହା ଦରକାର ସେଟା ଦେଇପାରିବା କେବେ ବି କ'ଣ ହୁଏ କି ଆମେ ବି ଆମ ତରଫରୁ କୋଉ ଏଇଟା ଏମିତି କରାଯାଉ ସେମିତି କରାଯାଉ କିନ୍ତୁ ଯାହା କୁହନ୍ତି ହେଲ୍ଥ ନିଡ୍ ସେ ଲୋକାଲ ଯୋଉ 400 ଅଛନ୍ତି ତାଙ୍କୁ ସେଇ ନାଳ ଉପରେ ଡିପେଣ୍ଡ ହବ ଭଲ ଲାଗୁଛି ତାଙ୍କୁ ସେଇ ନଳକୂପ ତାଙ୍କୁ କୋଉଠି ନଳକୂପ ହେଲେ ବେଟର ହବ ତାଙ୍କ ହେଲ୍ଥ ନିଡ୍ସ ଦେଖି ଆମେ ତାଙ୍କୁ କରିବା କଥା ହଁ ଆମ ତରଫରୁ ଜିଲ୍ଲା ପରେ ଜିଲ୍ଲା ଆଡମିନିଷ୍ଟ୍ରେସନ ହଉ କି ସ୍ୱାସ୍ଥ୍ୟ ପରିସର ହେଲ୍ଥ ଡିପାର୍ଟମେଣ୍ଟ ହଉ ଆମ ତରଫରୁ ଆମେ ତାଙ୍କୁ ସଜାଗ କରିପାରିବା ବଟ୍ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ କଣ୍ଟିନ୍ୟୁଅସ୍ ଆମେ ବର୍ଷା ଦିନେ କେମିତି ସେଠୁ ବଞ୍ଚିବା ବର୍ଷା ଦିନେ ପାଣି କେମିତି ୟୁଜ୍ କରିବା ପିଇବା ପାଇଁ ବର୍ଷା ଦିନେ ସେ ପାଣି ଫୁଟେଇକି ପିଇବା କଥା ପାଣି କେମିତି ଷ୍ଟୋର କରିବା କଥା ନିଜର ଯତ୍ନ କେମିତି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ହେଲ୍ଥ ଏଜୁକେସନ ଯୋଉଟାକି ଗଭର୍ଣ୍ଣମେଣ୍ଟ ବାରମ୍ବାର କରୁଛି ମେବି ଆଉ ଟିକେ ଏନହାନ୍ସ କରେଇଲେ ହବ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ରହିଥିଲେ ଏବଂ ଡକ୍ଟର ପ୍ରଜ୍ଞା ରାଉତରାୟ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ ବହୁତ ବହୁତ ଧନ୍ୟବାଦ ଏବଂ ଆମ ରିପୋର୍ଟର କେନ୍ଦ୍ରାପଡ଼ାର ଆମ ସହିତ ସୁଶାନ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ ତେବେ ବର୍ତ୍ତମାନର ସମୟ ଆସିଛି ଯେ ଲୋକଙ୍କୁ ସଚେତନ କରାଇବା ଭୟଭୀତ କରାଇବା ନାହିଁ କି ଏଭଳି କି ବାସନ୍ଦ ମଧ୍ୟ ସେମାନଙ୍କୁ କରିବାର ଆବଶ୍ୟକତା ନାହିଁ ବରଂ ଚିକିତ୍ସା କରିବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନିକ ପକ୍ଷରୁ ଠୋସ୍ ପଦକ୍ଷେପ ନେବାର ଏହି ଗାଁ ପ୍ରତି ଆବଶ୍ୟକତା ରହିଛି ତେବେ ବହୁତ ବହୁତ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ ବର୍ତ୍ତମାନ ପାଇଁ ସମୟ ସରିଛି ମନ୍ତବ୍ୟ କହି ରଖୁଛୁ ନମସ୍କାର।